ପାରାଦୀପରେ ମାଛ ମଡ଼କ ବାଲିଝରା କ୍ରିକ୍ରେ ମାଛ ମଡ଼କ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ବୋହି ନେଇ ଯାଉଛନ୍ତି ଲୋକମାନେ। ରୋହି ଭାକୁର ଏବଂ ବିଭିନ୍ନ ପ୍ରଜାତିର ବଡ଼ ବଡ଼ ସାଇଜର ମଲା ମାଛ ପାଣିରୁ ଛାଣି ନେଇ ଯାଉଛନ୍ତି ଲୋକମାନେ। ମାଛ ମଡ଼କର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ତେବେ ଅନୁସନ୍ଧାନ ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାର ସୂଚନା ଦେଇଛନ୍ତି। କାରଖାନାରୁ ନିର୍ଗତ କାର୍ଯ୍ୟ ବର୍ଜ୍ୟ ପଦାର୍ଥ ଏବଂ ବାୟୁମଣ୍ଡଳ ପ୍ରଦୂଷିତ କାରଣରୁ ମାଛ ମଡ଼କ ହୋଇଥିବା ଆଶଙ୍କା କରାଯାଉଛି।